ତାର ଇହଲୀଳା ସମ୍ବରଣ କଲା, ଆମକୁ ସବୁ ଛାଡ଼ିକି ଗଲା। ସେତେବେଳକୁ କେଡ଼େ ଭାଗ୍ୟ ଯେ କି ମୋ ବୋଉ ଶଙ୍ଖା ସିନ୍ଦୁର ନେଇକି ଗଲା। ଶଙ୍ଖା ସିନ୍ଦୁର ନେଇକି ପିନ୍ଧିକି ମୋ ଆମ ଘରକୁ ଆସିଥିଲା। ସେଇ ଶଙ୍ଖା ସିନ୍ଦୁର ନେଇକି ବୋଉକୁ ମଶାଣିକୁ ଯିବାର ସୌଭାଗ୍ୟ ମିଳିଲା। ମୋ ବୋଉ ଏଇଭଳି ଏକ ଲୋକ। ଗୋଟିଏ ଦୁଇଟି କଥା ଟିକେ ମନେ ପଡ଼େ। ପିଲାଦିନୁ ବୋଉ ଆମକୁ, ସେତେବେଳେ ତ ଆଜିକାଲି ଭଳି ଏତେ ସୁବିଧା ନଥିଲା ବିଦ୍ୟାଳୟ। ମୁଁ ମୋର ଜନ୍ମ 1951 ମସିହା ଡିସେମ୍ବର ମାସରେ, ପୌଷ ମାସରେ ମୋର ଜନ୍ମ। ମୁଁ ସେଇ ମାଆର ପ୍ରଥମ ସନ୍ତାନ। ମୋତେ ଜନ୍ମ ଦେଇ ଏତେ ନିଖୁଣ କରି, ଏତେ ନିଷ୍କଳଙ୍କ କରି ସେ ଗଢ଼ିଲା ଯେ ସେ କଥା କଥାରେ କହିହେବନି। ଟିକିଏ ଆଜିକାଲି ଯେମିତି ପିଲାଙ୍କର ଚରିତ୍ର ସ୍ଖଳନ ଘଟୁଛି, ନିଶାଦ୍ରବ୍ୟ ପାନ କରୁଛନ୍ତି କିମ୍ବା ନିଶାଦ୍ରବ୍ୟ ପାନ କରୁଛନ୍ତି କିମ୍ବା ତାସ ଖେଳୁଛନ୍ତି କିମ୍ବା ଝିଅ ଛୁଆମାନଙ୍କ ସହିତ ସାଙ୍ଗ ହେଉଛନ୍ତି, ସେଭଳିଆ କେବେ ମୋ ଜୀବନର ସୁଯୋଗ ପାଇନାହିଁ। ଆଉ ଦେଖନ୍ତୁ, ଯେତିକି ପିଲା ଆଜିକାଲି ଖରାପ ହେଉଛନ୍ତି, କିଛି ଖରାପ ଭାବିବେ ନାହିଁ, ସେଥିପାଇଁ ମା 100ରୁ 99 ଦାୟୀ। ମୋ ବୋଉର ଯେଉଁ ଶାସନ ଥିଲା, ବୋଉ ଯେଉଁ ବେତ ପାହାର ଥିଲା, ବୋଉର ଯେଉଁ ମୋ ପ୍ରତି ମାନେ କଡ଼ା ନଜର ଥିଲା, ସେଇଟା ମୋତେ ଆଜି ଏଇ ସ୍ତରକୁ ଆଣିଛି। ମୁଁ ଭଗବାନ ସତ୍ୟ ସାଇ ବାବାଙ୍କୁ ପାଇବାର ସୌଭାଗ୍ୟ ଲାଭ କରୁଛି। ମିଛ କହିଲେ ବହୁ ଧନ୍ୟ, ମିଛ କହି ହେଇପାରେ ହେଲାନି ମୋ ପାଖରେ। ପାଠ ପଢ଼ିବା ଭାରି ଏତେବେଳେ ଭାରି କଷ୍ଟ, ସାର୍ ମାନେ ବହୁତ ପିଟାମରା କରୁଥିଲେ। ସେ ସବୁ ଯେତେ ପିଟାମରା ହଉ ଯାହା କରୁ, ବୋଉ କିନ୍ତୁ ପାଠ ପଢ଼ାରୁ ମୋତେ ଛାଡ଼ିନି। ସେ ତାର ସେତେବେଳେ ସମୟରେ, ସେତେବେଳେ ସମ୍ବଳରେ ସେ ମଧ୍ୟ ମୋ ପାଇଁ ଯାହା ଯେତିକି ସମ୍ଭବ ତାଠୁ ଅଧିକା ପଛକେ କରିଛି। ହେଳା କୋଉ ଦିନେ ବୋଉ କରିନି ମୋ ପାଠ ପଢ଼ାରେ। ମୋର ଗୋଟେ କଥା ମନରେ ପଡ଼େ, ସେତେବେଳେ ରଘୁନାଥ ପଣ୍ଡାଙ୍କ ଯାତ୍ରା ଦଳ ଥିଲା। ମୁଁ ଚତୁର୍ଥ ପଞ୍ଚମରେ ସେତେବେଳକୁ ପଢ଼ିଲିଣି। ମୁଁ ପିଲାଟି ବେଳୁ ଗୀତ ଗାଏ, ନାଟକରେ ସବୁ ବିଭିନ୍ନ ନାଟକରେ ମଧ୍ୟ ଅଭିନୟ କରେ। ଆମ ଗାଁ ମନ୍ତ୍ରବାସିନୀ ଠାକୁରାଣୀଙ୍କ ବାଡ଼ିରେ ଗୋଟେ ନାଟକ ହେଉଥିଲା।